ଲୋକଙ୍କ ଆକ୍ରୋଶର ପ୍ରତିଫଳନ ହେଉଛି ଅଣ୍ଡା ଫୋପାଡ଼ିବା। କାହିଁ ଆଗରୁ ତ 21 ବର୍ଷ ଆଗରୁ ଫୋପାଡ଼ୁ ନଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ଗୋଟେ ଆଇଁଷିଆ ଲୋକ ଦିବ୍ୟଶଙ୍କର ମିଶ୍ରକୁ ନେଇକି ମଞ୍ଚରେ ବସାଇଲେ ଆଉ ସେ ଆଇଁଷ ଜିନିଷ ଫୋପାଡ଼ିଲେ କ'ଣ ଅସୁବିଧା ହେଲା କି? ସେ ତ କହିଲେ ଆମକୁ ଅଣ୍ଡା ଫୋପାଡ଼। ଆଜି ଯାଇଥିଲେ ବାଲେଶ୍ୱର କ'ଣ ପୁଣି ଫୋପାଡ଼ିଛନ୍ତି, କଳା ପତାକା ଦେଖାଇଛନ୍ତି। ଆମେ ଏଟାକୁ ସମର୍ଥନ କରୁନୁ, କିନ୍ତୁ ଲୋକଙ୍କର ଆକ୍ରୋଶ ଅଛି, ସେଇଥିପାଇଁ ତା'ର ପ୍ରତିଫଳିତ ହେଉଛି। ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଉପରକୁ ସେଭଳି ଅଣ୍ଡା ଫୁଟା ହେଇଥିଲା। ସେମିତି ମୋତେ ମାରିଲେ ମୁଁ କ'ଣ କରିବି? ମୋ କତରେ ମୁଁ ସଳା ବିନା ଫାଣ୍ଡି ଜମାଦାର, ତୁମେ ମୋତେ କାହିଁକି ଅଣ୍ଡା ମାରୁଛ? ଅପରାଜିତା ଷଡ଼ଙ୍ଗୀ ଜଷ୍ଟ ସିମ୍ପଲି MP, ତାକୁ ମାରିବାର କ'ଣ ଉଦ୍ଦେଶ୍ୟ? ସିଏ କ'ଣ କରିପାରିବେ? ତୁମର ତ BDO, ତୁମର ତହସିଲଦାର, ତୁମର PO, ତୁମର କଲେକ୍ଟର, ତୁମର ସବ୍ କଲେକ୍ଟର, ADM, ସବୁ ତ ତୁମର, ଚିଫ୍ ସେକ୍ରେଟେରୀ ପର୍ଯ୍ୟନ୍ତ। ଆମେ କ'ଣ କରିପାରିବୁ? ଆମେ ପ୍ରତିବାଦ କରିବୁ, ଲୋକଙ୍କ ପାଖରେ ପ୍ରତିବେଦନ ରଖିବୁ। ସିଧାସଳଖ ବିରୋଧୀ ଦଳ ନେତା ହିସାବରେ ପ୍ରତିକ୍ରିୟା ରଖିବେ କି ଅଣ୍ଡା ମାଡ଼ଟା କେତେ ଦୂର ଠିକ୍? ଏଇଟା ମୁଁ କହିପାରିବିନି। ସେ ଜୋତା ତ ଫୋପାଡ଼ି ଦେଲେ ବିଧାନସଭାରେ, ଅଣ୍ଡା କ'ଣ ଫୋପାଡ଼ିବି?